ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମନ ହେଇଛି ମୁଗ ପରେ ତିଆରି ମଣ୍ଡା ପିଠା ଖାଇବାକୁ। ତେଣୁ ଚାଲନ୍ତୁ, ଏବେ ମୁଗ ମଣ୍ଡା ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଗ ଆଉ ଚାଉଳକୁ ଭଲରେ ବତୁରିବା ପାଇଁ ଛାଡ଼ିଦେବା। ସେ ବତୁରି ଗଲା ପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଯେମିତି ଆମର ଚିତା ଦିଆହେଉଛି, ସେତିକି ପତଳା କରିକି ତାକୁ ରଖିଦେବା। ତାପରେ ମୁଗକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ସେଥିରେ ଅଳ୍ପ ସୋଡ଼ା ଆଉ ଅଳ୍ପ ଲୁଣ ପକାଇକି ଭଲରେ ଘାଣ୍ଟି ଦେଇକି ଇଟିଲି ଛାଞ୍ଚରେ ସିଝିବା ପାଇଁ ରଖିଦେବା। ଏବେ ଦେଖନ୍ତୁ, ମୁଗ ଆମର ସିଝିଗଲାଣି। ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏତିକିରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଗ ଆମର ସବୁ ଯାକ ଥଣ୍ଡା ହେଇଗଲାଣି। ଏବେ ତାକୁ ଭଲରେ ଦୁଇ ହାତରେ ପୁରା ଗୁଣ୍ଡ କରିକି ରଖିଦେବା। ତାପରେ ଗ୍ୟାସରେ କଡ଼େଇ ବସିବା, ଏଥିରେ ଗୁଡ଼ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଉତୁରା ଆସିବାକୁ ଦେବା। ସେ ଟିକେ ଉତୁରି ଗଲା ପରେ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଜୁଆଣି ଟିକେ ପକାଇଦେବା। ଏବେ କାଟିକି ରଖିଥିବା ନଡ଼ିଆକୁ ପକାଇଦେବା ଆଉ ଗୁଣ୍ଡ କରିକି ରଖିଥିବା ମୁଗକୁ ଭଲରେ ପକାଇକି ଜନ୍ତି ଦେବା। ତାପରେ ତାକୁ ଗୋଟେ ସାଇଡ଼ରେ ରଖିଦେଇକି ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ତାକୁ ଗୋଟେ କଡ଼େଇରେ ବସେଇକି ଭଲରେ ଏମିତି ଜନ୍ତିବା। ଦେଖନ୍ତୁ, କଡ଼େଇରୁ ଆମର ପୁରା ଛାଡ଼ିଗଲାଣି। ଏବେ ତାକୁ ବନ୍ଦ କରିଦେଇକି ତାକୁ ଟିକେ ଘୋଡ଼େଇ ଦେଇକି ରଖିଦେବା। ତାପରେ ଆମେ ଯେଉଁ ସାଇଡ଼ରେ ମୁଗ ଜନ୍ତିକି ରଖିଥିଲେ, ତାକୁ ଏମିତି ହାତରେ ଗୋଲ ଗୋଲ ଗୁଳା କରିଦେବା। ଦେଖନ୍ତୁ, ସବୁ ଯାକ ଗୋଲ ଗୁଳା କରିଦେଲା ପରେ ତାପରେ ଆମର ଧଳା ଯନ୍ତନୀ ଆଣିବା ଏବଂ ହାତରେ ଟିକେ ପାଣି ଲଗେଇକି ଏମିତି ଖେଳେଇ ଦେବା। ଦେଖନ୍ତୁ, ଆମ ଯନ୍ତନୀ ଜମା ହାତରେ ବି ଲାଗୁନି। ତାପରେ ମଝିରେ ମୁଗ ଗୁଳା ରଖିକି ତା ଚାରିପଟେ ଯାକ ଭଲସେ ଗୁଡ଼େଇ ଦେବା। ଦେଖନ୍ତୁ, ଆମର ଏବେ ମଣ୍ଡା ପିଠା ଗୋଲ ଗୋଲ ବନିଗଲା। ତାପରେ ଏବେ ଆଉ ଗୋଟେ ମଣ୍ଡା ପିଠା ବନେଇବା। ଦେଖନ୍ତୁ, ମଣ୍ଡା ଯନ୍ତନୀଟା ହାତରେ ନ ଲାଗିବା ଦରକାର। ସେଇଟା ଯଦି ଭଲରେ ଜନ୍ତି ନ ହେଇଥିବ, କଞ୍ଚା ଥିବ, ତାହେଲେ ହାତରେ ଲାଗିଯିବ। ଆମ ଯନ୍ତନୀ କିନ୍ତୁ ହାତରେ ଲାଗୁନି। ଏବେ ମୋର ଧଳା ଯନ୍ତନୀ ଏଠି ଟିକେ ପାଇଲାନି, ମୁଁ ଟିକିଏ ଆଉ ଯନ୍ତନୀ ଆଣିକି ସେଥିରେ ଲଗେଇଦେଲି। ତାପରେ ଆମର ମଣ୍ଡା ପିଠା ଏବେ ବନିଗଲା। ତାପରେ ସବୁ ଯାକ ମଣ୍ଡା ପିଠା ଏମିତି ଧୀରେ ଧୀରେ ବନେଇଦେବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ କରିଦେବେ। ଦେଖନ୍ତୁ, ସବୁ ଯାକ ମଣ୍ଡା ପିଠା ବନିଗଲା ପରେ ଗୋଟେ କଡ଼େଇ ଏବେ ବସେଇବା। ସେଥିରେ ଅଳ୍ପ ପାଣି ଦେଇକି ଷ୍ଟାଣ୍ଡଟେ ରଖିବା ଏବଂ ପ୍ଲେଟ୍ ରଖିକି ସେଥିରେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ନଦେଲେ ପ୍ଲେଟ୍ରେ ଆମ ମଣ୍ଡା ପିଠା ଲାଗିଯିବ। ତାପରେ ଆମର ମଣ୍ଡା ପିଠା ଅଳ୍ପ ଅଳ୍ପ ଥୋଇକି ତାକୁ 2 ମିନିଟ୍ ପାଇଁ ସିଝିବା ପାଇଁ ଦେଇଦେବା। ଦେଖନ୍ତୁ, ଆମର ମଣ୍ଡା ପିଠା ସିଝିଗଲା। ତାପରେ ତାକୁ ବାହାର କରି ଆଣିବା। ତାପରେ ଏବେ ମୁଁ ଭାଙ୍ଗିକି ଦେଖାଉଛି କେମିତି ହେଇଛି। ଏବେ